नमः शिवाय महारुद्राय धवलेश्वराय नमः। समस्त भक्तमानंकर मंगलकर, रिष्टखंडन कर, शरीरार्घ्य कर, कर्मक्षेत्रोन्नति कर, मनस्कामना पूर्ण कर। तेलीघर पुओटीए थिला, से मने मने भगवान शिवंकु भारी भल पाउथिला। ता घरे पल्ले गाई थिले, गोटाए गाई गर्भिणी थिबा जानिबा परे भगवान शिवंकु मुंडियाटाए मारिला तेलीपुओ। कहिला, प्रभु तुम कृपारु मो गाई गोटे अंडिरा बाछुरी जन्म करू, तुम देउळकु ताकु संढ करि छाड़ देबी। एपटे महानदी, सेपटे जंगल भितरे टापुटीए, शिव मंदिरर ठाकुरे भारी प्रत्यक्ष। एई दियंकु पूजि पूजि तेलीपुओर मनस्कामना पूर्ण हेला। सुंदरिया अंडिरा बाछुरीटिए जन्म देला गाई, मचमच मखमल चमड़ार कालिया बाछुरीटाए। ତା ଛଞ୍ଚନିଆ ରୂପ ଦେଖି ତେଲିପୁଅ ମନରେ ଲୋଭ ଆସିଲା, ବାଛୁରୀଟିକୁ ପାଖରେ ରଖିବ ବୋଲି ମନ କଲା। ପାସରିଗଲା ଦିଅଙ୍କ କଥା, ଅଣ୍ଡିରା ବାଛୁରୀକୁ ଦିଅଙ୍କୁ ସମର୍ପିବ ବୋଲି ଯେଉଁ କଥା ଦେଇଥିଲା ସେ କଥାକୁ ବାଏଁ ବାଏଁ ଉଡ଼େଇ ଦେଲା ତେଲିପୁଅ। ଦିନ ବିତିଲା, ବାଛୁରୀ ଚରିବାକୁ ଗଲା। ବାଟୋଇଟିଏ ସେଇ ବାଟରେ ଯାଉ ଯାଉ ଏ ସୁନ୍ଦରିଆ କାଳିଆ ବାଛୁରୀ ଉପରେ ତା ନଜର ପଡ଼ିଲା। ମନକୁ ତାର ବି ପାପ ଛୁଇଁଲା। ଗାମୁଛାରେ ବାନ୍ଧି ବାଛୁରୀଟାକୁ ଚୋରି କରି ନେଇ ପଳେଇଲା। ଏପଟେ ନିଶା କ୍ରମଶଃ ତୀବ୍ର ହେଉଥିଲା। କାଠ ଭେଳାରେ ବାଛୁରୀକୁ ବସେଇ ବାଟୋଇ ଜଣକ ସେଇ ଟାପୁରେ ଥିବା ଶିବ ମନ୍ଦିରକୁ ଆସିଲା। ଉବା ହେଲେ ଜଣେ ବାଜି, କହିଲେ, ଆରେ ପୁଅ, ଏ ବାଛୁରୀଟାକୁ ବାହାରେ କାହିଁ ରଖିଛୁ? ଦେଉଳ ଭିତରେ ପୁରେଇ ଦେ, ଚୋର ମନ ସମ୍ଭାଳେ କୋଉଠି। ବାଜିଙ୍କ କଥାରେ ବାଛୁରୀ ଦେଉଳ ଭିତରେ ପଶିଲା, ଦେଉଳ ମୁଦ ହେଲା। ସେପଟେ ତେଲି ପୁଅ ବାଛୁରୀ ଖୋଜି ଖୋଜି ଦେଉଳ ମୁହଁରେ ପହଞ୍ଚିଲା। ଲାଗିଲା ଝଟାପିଟା। ବାଜି କହିଲେ, ରୁହ ରୁହ, ତୁମେ ଦୁଇ ଜଣ ଝଗଡ଼ା ଲାଗନି, ରାତି ପାଇଲେ ଦେଉଳ ମୁଦ ଖୋଲିବ, ବାଛୁରୀ ଯାହାର ସେ ତାକୁ ନେଇଯିବ। ବାଜିଙ୍କ କଥା ଶୁଣି ଚୋର ଆଉ ତେଲିପୁଅ ସେଦିନ ରାତିରେ ଏକାଠି ଶୋଇଲେ। ରାତି ପାଇଲା, ପହୁଡ଼ ଖୋଲିଲା, ପଶିଥିଲା କଳା ବାଛୁରୀ, ଭିତରେ ହମ୍ବାରଡ଼ି ମାରୁଥିଲା ଧଳା ବାଛୁରୀଟାଏ। ତେଲିପୁଅ କାନମୁଣ୍ଡା ଆଉଁସି ଫେରିଲା। ଚୋର କିନ୍ତୁ ଅଧିଆ ପଡ଼ିଗଲା, ଆଶ୍ଚର୍ଯ୍ୟ ହେଇଗଲା ଏ କଥା ଦେଖି। କଥାଟା ଚାରିଆଡ଼େ ରାଷ୍ଟ୍ର ହେଲା, ଏ ଦିଅଁ କଳା ବାଛୁରୀକୁ ଧଳା କରିଦେଲେ। ଲୋକମାନେ ହରିବୋଲ ପକେଇଲେ, ହୁଳହୁଳି ଦେଲେ, କହିଲେ, ଏ ମହାପୁରୁ ଆଜିଠୁ ଧବଳେଶ୍ୱର ବୋଲାଇଲେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।